ନମସ୍କାର, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ସକାଳୁ ମୋତେ କିଛି ହେଲ୍ଦି ଆଉ କମ୍ ଅଏଲ୍ ଖାଇବାକୁ ଇଚ୍ଛା ହେଲା। ତେଣୁ ମୁଁ ବନାଇବାକୁ ଯାଉଛି ସୁଜିର ଉପମା। ଏଥିପାଇଁ ମୁଁ 250 ଗ୍ରାମ ସୁଜି ନେଇଛି ଏବଂ ଗୋଟେ ଗିନାରେ 2ରୁ 3 ଚାମଚ ତେଲ, କିଛିଟା ଭୃସଙ୍ଗ ପତ୍ର, ପଞ୍ଚ ଫୁଟଣ, ଗୋଟେ ପିଆଜକୁ ମୁଁ ଏହିଭଳି ଭାବରେ କାଟି ଦେଇଛି, ତିନିଟା କଞ୍ଚା ଲଙ୍କା ଏବଂ ଗୋଟେ ତେଜପତ୍ର। ଏହା ସହିତ ଆସନ୍ତୁ ଆରମ୍ଭ କରିବା ଆମର ଉପମାର ପ୍ରସ୍ତୁତି। ଏହା ପାଇଁ ମୁଁ ପ୍ରଥମେ ଏକ କରେଇ ବସାଇ ଦେଇଛି। ତାହାକୁ ଆମେ ଗରମ ହେବାକୁ ଛାଡ଼ି ଦେଇଛେ। କରେଇଟି ଗରମ ହୋଇ ଆସିଲା ଆସିଲା ପରେ ଏଥିରେ ରଖାଯାଇଥିବା କଞ୍ଚା ସୁଜିକୁ ଆମେ ପକାଇବା ଏବଂ ସୁଜିକୁ ଅତି ଭଲ ଭାବରେ ଘାଣ୍ଟି ଚାଲିବା। ସୁଜିକୁ ଅତି ଭଲ ଭାବରେ ଘାଣ୍ଟିବା ଦ୍ୱାରା ଏହାର ରଙ୍ଗରେ ପରିବର୍ତ୍ତନ ଦେଖାଯାଏ। ଏହା ରଙ୍ଗ ପରିବର୍ତ୍ତନ କରି ବ୍ରାଉନ୍ କଲର୍ରେ ପରିଣତ ହୋଇଥାଏ। ଦେଖନ୍ତୁ, ସୁଜିକି ଏଇଭଳି ଭାଜିଲା ପରେ ଏହା ରଙ୍ଗ ପରିବର୍ତ୍ତନ ହୋଇଯିବ। ଏହା ରଙ୍ଗ ପରିବର୍ତ୍ତନ ହୋଇସାରିଲା ପରେ ଆମେ ଏହାକୁ ଏକ ପାତ୍ରକୁ ଖାଲି କରିଦେବା। ଦେଖନ୍ତୁ, ଏଇଭଳି ଭାବରେ ଖାଲି କରିବେ। ଆମ ସୁଜିର କଲର୍ ଦେଖନ୍ତୁ, ପରିବର୍ତ୍ତନ ହୋଇଯାଇଛି। ଏହାପରେ ଏକ କଡ଼ାଇ ବସାଇ ତା ମଧ୍ୟରେ ରଖିଥିବା ତେଲକୁ ପକାଇଦେବା ଏବଂ ତେଲକୁ ଗରମ ହେବାକୁ ଛାଡ଼ିଦେବା। ତେଲଟି ଗରମ ହୋଇଯିବା ଦ୍ୱାରା ଏଥିରେ ପକାଇଥିବା ପଞ୍ଚଫୁଟଣ ଅତି ଚମତ୍କାର ଭାବରେ ଫୁଟିଥାଏ। ଦେଖନ୍ତୁ, ଆମ ତେଲ ଗରମ ହୋଇ ଆସିଲାଣି। ଏଥିରେ ଆମେ ପକାଇବା ଏକ ତେଜପତ୍ର। ତେଜପତ୍ରକୁ ଟିକେ ଭାଜିଦେବା। ଦେଖନ୍ତୁ, ତେଜପତ୍ରଟି ଭାଜି ହୋଇ ଆସିଲା ଏବଂ ଏଥିରେ ଆମେ ପକାଇବା ରଖିଥିବା ପଞ୍ଚଫୁଟଣ। ପଞ୍ଚଫୁଟଣକୁ ଭଲରେ ଫୁଟିବାକୁ ଛାଡ଼ିଦେବା। ପଞ୍ଚଫୁଟଣଟି ଭଲରେ ଫୁଟିବା ଦ୍ୱାରା ଏହାର ସ୍ୱାଦ ଅତି ସ୍ୱାଦିଷ୍ଟ ହୋଇଥାଏ ଏବଂ ଏଥିରେ ପକାଇବା ରଖିଥିବା ଭୃସଙ୍ଗ ପତ୍ର, ତା ସହିତ କଞ୍ଚା ଲଙ୍କା ଏବଂ ପିଆଜ। ପିଆଜ ପକାଇ ଏହାକୁ ଭଲ ଭାବରେ ଘାଣ୍ଟିବା, ଯାହାଦ୍ୱାରା ପିଆଜଟି କିଛି ସମୟ ମଧ୍ୟରେ ତା'ର ରଙ୍ଗ ପରିବର୍ତ୍ତନ କରିଦେବ। ପିଆଜଟି ଭଲ ଭାବରେ ଭାଜିବା। ଦେଖନ୍ତୁ, ଏଇଭଳି ଭାବରେ ଏବେ ଆମର ପିଆଜଟି ଭଲ ଭାବରେ ଭାଜି ହୋଇଗଲାଣି। ଏଥିରେ ଆମେ ପକାଇବା ଗୋଟେ ଗିନା ପାଣି। ପାଣିଟି ଆପଣ ଆପଣଙ୍କର ସୁଜିର ପରିମାଣ ହିସାବରେ ପାଣି ଦେବେ, ଯାହାଦ୍ୱାରା ସୁଜିଟା ଭଲ ଭାବରେ ଫୁଟିଥାଏ। ଏବଂ ଏହି ପାଣିକି ଦେଖନ୍ତୁ, ଦେଇସାରିଲା ପରେ ଏଥିରେ ଆମେ ପକାଇବା କିଛି ହଳଦୀ ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ। ଲୁଣଟି ଆପଣ ପାଣି ଏବଂ ସୁଜିର ପରିମାଣକୁ ନେଇକି ପକାଇବେ, ଯାହାଦ୍ୱାରା ସ୍ୱାଦଟି ବହୁତ ସୁନ୍ଦର ହୋଇଥାଏ ଆଉ ବହୁତ ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଲୁଣ ପକାଇ ଏବଂ ହଳଦୀ ପକାଇ ପାଣିକୁ ଭଲରେ ଫୁଟିବାକୁ ଛାଡ଼ିଦେବା। ଏମିତି ଟିକେ ଘାଣ୍ଟି ଦେବା ଏବଂ ପାଣିକି ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏହିଭଳି ଭାବରେ ଆମ ପାଣି ଭଲରେ ଫୁଟି ହୋଇ ଆସିଲାଣି। ଦେଖନ୍ତୁ, ପାଣିଟି କିଭଳି ଭାବରେ ଫୁଟୁଛି। ଏଥିରେ ଆମେ ଖରିକା ବୁଲେଇ ବୁଲେଇ ଆମେ ସୁଜି ପକାଇବା। ଦେଖନ୍ତୁ, ଏଇଭଳି ଖରିକା ବୁଲୁଥିବ ଆପଣଙ୍କ ହାତରେ। ଏହା ରହିଗଲେ ସୁଜି ତଳେ ଲାଗିଯାଇପାରେ, ଯାହାଦ୍ୱାରା ଆମକୁ ପୋଡ଼ାଳିଆ ଲାଗିଥାଏ ଖାଇବାକୁ ଏବଂ ଭଲ ବି ଲାଗିନଥାଏ। ଦେଖନ୍ତୁ, ଏଇଭଳି ଭାବରେ ଘାଣ୍ଟିବା ଭଲରେ ପୁରା ସୁଜିକୁ ଏବଂ ଘାଣ୍ଟି ସାରିବା। ଏମିତି ଘାଣ୍ଟୁଥିବା ଯେପର୍ଯ୍ୟନ୍ତ ଆମ ଉପମାଟି ବନିକି ରେଡ଼ି ନ ହେଇଯାଇଛି। ଦେଖନ୍ତୁ, ଏଇଭଳି ଭାବରେ ଆମେ ସୁଜିକୁ ଅଧିକ ଶୁଖିଲା କରିବାନି। ଶୁଖିଲା କରିବା ଦ୍ୱାରା ଏହାର ସ୍ୱାଦ ପଳାଇଥାଏ ଏବଂ ଏହା ଖାଇବାକୁ ଅଧିକ ସ୍ୱାଦିଷ୍ଟ ମଧ୍ୟ ଲାଗିନଥାଏ। ଏହାକୁ ଅଧିକ କାଦୁଆ ବି ରଖିବାନି, ଏହା ଖାଇବାକୁ ଭଲ ଲାଗିନଥାଏ। ଦେଖନ୍ତୁ, ଏଇଭଳି ଭାବରେ ଏହା ମଧ୍ୟରୁ ଅଳ୍ପ କିଛି ପାଣି ଶୁଖିଗଲା ପରେ ଆମ ସୁଜିଟି ଏଇଭଳି ଭାବରେ ଥିବ। ଆମେ ଏହାକୁ ଏକ ପାତ୍ରକୁ ଖାଲି କରିଦେବା, ଯାହାଦ୍ୱାରା ଆମ ସୁଜିର ଟେଷ୍ଟ ଏବଂ ଆମ ଉପମାଟି ରେଡ଼ି ହେଇଯିବ। ଦେଖନ୍ତୁ, ଆମ ଉପମା ଏବେ ରେଡ଼ି ହେଇଗଲାଣି। ଧନ୍ୟବାଦ। ଆପଣ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।